কাম পড়িগলা তো সেইপাই সে ভুবনেশ্বর চালিগলি কপিলা এইটু কোন মতে দেখি এমিতি হউଛୁ চমকুଛୁ এমিতি করছি মাসে পরে ঘর পাইছি তু কোন মতে দেখি খুশি নুহে এই তু সে কথা কহনি না তু পরা মো খুশির আরম্ভ খুশির শেষ কপিলা কহিল তু ভলরে অছু না ଭଲ ମାନେ ମୋ ଶ୍ୱଶୁର ମୋ ନଣନ୍ଦ ମତେ ରାଣୀ କରିକି ରଖିଛନ୍ତି ଆଉ ତୋ ସ୍ୱାମୀ ତାଙ୍କ କଥା କାହିଁ କହୁଛ ବା ମତେ ଗୋଟେ ମିନିଟ୍ ନ ଦେଖିଲେ ପାଗଳ ହେଇଯାଉଛନ୍ତି ସବୁବେଳେ ଡାକ ପକେଇଥିବେ ହେଇଟି କୁଆଡ଼େ ଗଲ ମୋ ଶୁଭୁଛିଲ ନା हे ठाकुरे सब तुम्हारी लीला प्रभु କଣ କରିବେ बोलिए वो जोई वो सब ये भलो भलती मो झियो खुशी रे तो मो खुशी ए कबड़ा तमे भाई भन दी जण गप्पु थाओ बुझलो हां मु बाजार को जाउची गोटे बड्ड माछ नै आसे जा बाबा जा ए दिन परे मो मासी रांदी के दबो तीन जण सांग होई खाइबा ବାପା ସାନ ଭାଇ କାହିଁ ଦେଖାଯାଉନି ହେଟା ବୁଲୁଥିବ ପରେ ଆସିକି ପହଞ୍ଚିବ ସବୁଦିନ ମଦ ପିଇକି ଆଉছিল ମାରୁଛି ମତେ ମୁଁ ଛାଡ଼ିବି ଆହୁରି ବାପାକୁ ସେଦିନ ଧୋକାଟେ ପକେଇଲା ଯେ ସେ କାନ୍ଥରେ ବାଜିଲେ ହଉ ତୁ ଛାଡ଼ ମୁଁ କହିଲି ତୋର ସବୁ ସେଠି ଭଲ ତ ଭଲ କେମିତି ହବନି ବା ଓହୋ ମତେ ଚାରି ମହଲା କୋଠା ଦେଖି ବାହା ଦେଇଛନ୍ତି ତୋ ସ୍ୱାମୀ ଶୁଣୁ ଶୁଣୁ ଭାଇ ଶୁଣୁନୁ ସବୁ ରୁମ୍ରେ ଏସି ଲାଗିଛି ହଁ ହୋମ୍ ଥିଏଟର ବି ଲାଗିଛି ଏତିକି ମୋଟା ଗତିରେ ଶୁଣୁଛି ପରା ଏଇ ଦେଖୁନୁ ଏଇ ମାସ ଭିତରେ ମୁଁ ଖାଇବି କେମିତି ପୁରା ମୋଟିଟା ହେଇଗଲିଣି କେମିତି ମୋଟି ହେବିନି ବା ସେଟା ତ କାମ ବୋଲି କିଛି ନାହିଁ ଖାଲି ଖାଇବା କଥା ବସିବା କଥା ଶୋଇବା କଥା ମତେ କହୁଛନ୍ତି ସେଇଠି ବସିବୁ ଯଦି ଉଠିଥିବ ତାହେଲେ ଆମକୁ ଚିହ୍ନିବ ମତେ କୁଟା ଖଣ୍ଡକୁ ଦି ଖଣ୍ଡ କରିବାକୁ ଦଉନାହାନ୍ତି ଖାଇ ପିଇ ବସି ବସି ପୁରା ମୋଟି ହେଇଗଲିଣି କେତେ ଭଲ ଭାଇ ଆଗରେ କି ଅଭିନୟ କରୁଥିଲ ତୁ କଣ ଅଭିନୟ ଅଭିନୟ କରୁଛୁ ନାଇଁ କଣ ଅଭିନୟ ତତେ ଦେଖି ମୁଁ ଠିକ ଜାଣି ସାରିଲିଣି ତୁ ସେଠି କେତେ ଭଲରେ ଅଛୁ କାହିଁକି ନା ତୋ ଦେହ ସାରା ନାଲି ଦାଗ ସବୁ ପଡି ଯାଇଛି ନା ନାଇଁ ମାନେ ସେ କଥା କଣ କି କପିଳା ଭାଇ ମୁଁ ଏଠୁ ଗଲା ପରେ ସେ ପାଣିଟା ମତେ ଜମା ସୁଟ୍ କଲାନି ଲୋ ଏଠି ଗୋଟେ ପାଣି ସେଠି ଗୋଟେ ପାଣି ସେଠି ଗୋଟେ ସ୍କିନ୍ ଏଲାର୍ଜି ହଉଛି କୁଣ୍ଡେଇ କାଣ୍ଡେଇ ଖାଲି ଭାଇ ଆଗରେ ମିଛ କହୁଛୁ ତ କପିଳା ଭାଇ ତୁ ଆଗରେ ମିଛ କହି ପାରୁନା ଏ କଥା କଣ ମୁଁ ଜାଣିନି ଲୋ ଲୁଚାଉଛୁ ମତେ ତୁ ଲୁଚାଉଛୁ ତୋ ସ୍ୱାମୀଟା ଦେବତା ନୁହେଁ ଲୋ ଭୟଙ୍କର ରାକ୍ଷସ ସିଏ ଏଇ ମାସ ଭିତରେ ଏମିତି କୋଉ ଦିନ ନାହିଁ କାହିଁକି ପିଟିବ ବେ ତୋର କଣ ଦୋଷ କାହିଁକି ମାରିବ ତୋତେ ଭାଇ ମୁଁ କି ଦୋଷ କରିଛି ସେ କଥା ମୁଁ ଜାଣିନି ଭଗବାନ ମୁଁ କେବଳ ଏତିକି ଜାଣିଛି ତା ଭଉଣୀଟା ଆଉ ବେଶୀ ଦିନ ବଞ୍ଚିବନି ତାର କଥା ଗୁଡାକ କାହିଁକି ତୁଣ୍ଡରେ ଧରୁଛୁ ଲହୁଣ୍ଡି କଢେଇଲ ଆଇଲୁ ତୁ ଜମା ବ୍ୟସ୍ତ ହନା ତୁ ଆଇଛୁ ମାନେ ତୋତେ ମୁଁ ସାଙ୍ଗରେ ଛାଡ଼ିବା ପାଇଁ ଯିବି ସେ କଣିକ ବାବୁକୁ ବୁଝେଇବି ତା ହାତ ଧରିବି ଆଉ ଯଦି ନ ଶୁଣିବ ସେ ସାନ ହଉ ପଛେ ତା କର୍ତ୍ତରେ ପଡୁଛି ଭାଇ ତ ସେତିକି ଜମା ଯିବୁନି କାହିଁକି ଯିବିନି ବେ ମୋ ନା ଶୁଣିଲେ ପୁରା ସେ ରକ୍ତ ଚାଉଳ ଛବଉଛନ୍ତି ମତେ ପିଟନ୍ତି ମନ ଶାନ୍ତି ହବା ସାଏ ତାପରେ ପେଟେ ମଦ ପିଇ ଭାଇ ତୋର ମନେ ଅଛି ନା ପିଲାଦିନେ ମେଳାରେ ଆମେ ଦି ଜଣ ହାତରେ ଚିତା କୁଟି ହଁ ଲୋ ମୁଁ ପରା ତୋରି ନାଁକୁ ମୋ ହାତରେ ଲେଖେଇଥିଲି ମୁଁ ମୋ ବାହା ହାତରେ ଲେଖେଇଥିଲି
ଡାହାଣ ହାତରେ ଦେଖେଇଥିଲି କଣ୍ଢେଇ। ମୋ ମା ହାତଟାକୁ ସେ ଯେତେବେଳେ ଦେଖିଲେ ନା କେମିତି ଗରମ ଆଇନ ଲଗେଇ ପୋଡ଼ି ଦେଇଛନ୍ତି ତୁ ଦେଖୁନୁ। ଲୋକ ଭାଗ୍ୟରେ ଏତେ ଦୁଃଖ ଥିଲା ଲୋ। ବଡ଼ ଘର ଦେଖି ବାହା ଦେଇଥିଲି ଲୋ। ଏତେ ଦୁଃଖ ତୁ। ସେ ଉପର ବାଲା କେବଳ ଗରିବଙ୍କୁ ଭାଗ୍ୟରେ ଦୁଃଖ ଦେଖିଥା। ଭକାରିଲ ଭକାରି ସିଏ। ମୋ କପାଳ କପଟା ସୁଖ ଆସିବ। ଛାଡ଼ ସେ କଥା, ମୁଁ ଯାଉଛି। କଣ ବେ ସାଙ୍ଗେ ସାଙ୍ଗେ ଆଇଲୁ ପଳେଇବୁ? ବାପା ପରା ମାଛ ପାଇଁ ଯାଇଥିଲ। ମାଛ ରାନ୍ଧିବୁ, ଆମକୁ ଖୁଆଇବୁ, ନିଜେ ଖାଇବୁ, ତାପରେ ମୁଁ ତତେ ବସ୍ ଚଢେଇ ଦେଇ ଆସିବି। ନାଇଁ ଲୋ ଭାଇ ନାଇଁ, ତମକୁ ଖୁଆଇବାର ସମୟ ମୋର ନାଇଁ ଲୋ। ନାଇଁ ହୁଣ୍ଡି, ବେ ତୁ ସେଠି କହିକି ଆସିଲୁ କି? ମୁଁ ସେମିତି ପଡ଼ି ଆଇଛି, କିଛି କହିନି। ଏଟା ଏଣିକି ହୁଣ୍ଡି ତୁ ପଳାଲୋ। ଲୋ ସେ ରାକ୍ଷସ ଜାଣିଲେ ମାରିଦବ ତତେ। ହଉ ଯିବି ଲୋ ଭାଇ। ଯିବା ବେଳେ ଗୋଟେ କଥା କହିବି, ରଖିବୁ ନା? କଣ ରଖିବୁ ହଉଛୁ ବେ? ତୋ ଭାଇ କହୁନୁ। ତୁ ଏ କଥା ବାପାଙ୍କୁ କେବେ କହିବୁନି, ହେଲେ ତାକୁ ଛାତି ଫାଟିଯିବ ଲୋ। କଣ୍ଢେଇଲୋ, ଏ କଥା ମୋ ପେଟ ଭିତରେ ପଚିଯିବ ସିନା, ହେଲେ ବାପାକୁ ଜମା କହିବିନି ଲୋ। ଆଉ ଗୋଟେ କଥା କହିବି, ରଖିବୁ? ବେ କଣ କହ? ଗୋଟେ ଝିଅ ଜୀବନର ପ୍ରଥମ ନିଆଁ ଜଳେ ତା ବାପ ଘର ଏନ୍ତୁଳିରେ, ଆଉ ଶେଷ ନିଆଁ ଜଳେ ତା ଶାଶୁ ଘର ଗାଁ ମଶାଣିରେ। ବେ ତୁ ଏ କଥା କାହିଁ କହୁଛୁ ବେ? ମତେ କାହିଁକି ଲାଗୁଛି ନା ମୁଁ ମରିବା ପୂର୍ବରୁ ତୁ ସାନାଇ ଆଉ ଶୁଣି ପାରିବେ। ଚୁପ୍। ଭାଇ ତୁ ଆଜି ଥରୁଟେ ସାନାଇ ବଜାନ୍ତୁନି। ବଜେଇ କଣ? ସେଇ କଥା କହୁନୁ, କାଳ କଥା ଗୁଡା କାହିଁକି ତୁଣ୍ଡରୁ? ବଜାନ୍ତୁ ଭାଇ। କୋଉ ସ୍ୱରରେ ବଜେଇ ମତେ କହ? ସେଇ ସ୍ୱରରେ, ଯୋଉ ସ୍ୱରଟା ପିଲାଟି ଦିନୁ ମତେ ବହୁତ ଭଲ ଲାଗେ, ଆଉ ତୁ ପିଲାଟି ଦିନୁ ଯୋଉ ସ୍ୱରରେ ମତେ ସବୁବେଳେ ବଜେଇକି ଚିଡ଼। ଓ ବୁଝିଗଲି ବଜେଇଲି ଲୋ କଣ୍ଢେଇ, ବଜେଇଲି। ଆରେ କବିଳା, କେତେ ଜୋର କଣ କାଶୁଛୁ? କଣ ହେଇଛି କି? ଦିନିଆ କାଶଟା। ହଁ ଦିନିଆ